ନମସ୍କାର। ଏ ଭିଡ଼ିଓରେ ଆମେ ନିରୋଗ ଜୀବନର କଳା ବା କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ କମ୍ ବିମାରୀରେ ପଡ଼ିଥାଏ। ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାଏ, ତାଙ୍କ ଉପରେ ବୁଢ଼ାପା ଶୀଘ୍ର ଆସିନଥାଏ। ଯେଉଁ ସ୍ତ୍ରୀ ଲୋକ ବସିକି ଝାଡ଼ୁ ପୋଛା କରିଥାନ୍ତି, ସେମାନଙ୍କୁ ଅଣ୍ଟା ଯନ୍ତ୍ରଣା ହୋଇନଥାଏ ଏବଂ ମୋଟାପଣ ମଧ୍ୟ ହୋଇନଥାଏ। କିଛି ସମୟ କାନରେ ଆଙ୍ଗୁଠି ପୂରେଇ ରହିଲେ ମସ୍ତିଷ୍କ ସତେଜ ହୋଇଥାଏ। ଶୋଇବାର 30 ମିନିଟ୍ ପୂର୍ବରୁ ଚାଲିବା ଦ୍ୱାରା ଅବସାଦ ଦୂର ହୁଏ ଓ ଭଲ ନିଦ ମଧ୍ୟ ହୋଇଥାଏ ଏବଂ ଏହା ସହିତ ଉଚ୍ଚ ରକ୍ତଚାପ ଓ ସୁଗାର ଜନିତ ସମସ୍ୟା ମଧ୍ୟ କିଛି ମାତ୍ରାରେ କମ୍ ହୋଇଥାଏ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ପୂର୍ବରୁ ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ଏକ ଚାମଚ ଲୁଣ ପକାଇ ଗାଧୋଇବା ଉଚିତ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାକୁ ବାରଣ କରାଯାଇଛି। ଜାଇଫଳକୁ ପଥରରେ ଘଷି ତା'ର ଲେପକୁ ଚେହେରାରେ ଲଗାଇଲେ ସବୁ ଦାଗ ଦୂର ହୋଇଥାଏ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ, ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଦହି ଖାଇବା ଦ୍ୱାରା କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ଘନ ହୋଇଥାଏ। ଖାଲି ପେଟରେ କାଜୁ ସେବନ କଲେ ସ୍ମରଣ ଶକ୍ତି ବଢ଼େ ଏବଂ ଏସିଡ଼ିଟିକୁ ମଧ୍ୟ ଦୂର କରିଥାଏ। ସକାଳୁ ସାବୁଦାନା କ୍ଷୀରି ଖାଇଲେ ଶୀଘ୍ର ଶୀଘ୍ର ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ 7ଟି ଲିମ୍ବପତ୍ର ଚୋବାଇ ଖାଇଲେ ସୁଗାର କଣ୍ଟ୍ରୋଲ ହୋଇଥାଏ। ଯଦି ଗ୍ୟାସ୍ ପାଇଁ ଯନ୍ତ୍ରଣା ହୁଏ, ତେବେ ଉଷୁମ ପାଣି ପିଅନ୍ତୁ। ଓଜନ କମାଇବା ପାଇଁ ଦହି, କଳା ଲୁଣ ଏବଂ ଗୋଲମରିଚ ମିଶାଇ ଖାଇଲେ ଶରୀରରେ ଜମିଥିବା ଚର୍ବି କମ୍ ହୋଇଥାଏ। ଯଦି ଶରୀର ଦୁର୍ବଳ, ପତଳା, ତେବେ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ମୋଟା ହୋଇଥାଏ। ଏହା ଦିନରେ 2 ଥର 50 ଗ୍ରାମ ଲେଖାଏଁ ଖାଆନ୍ତୁ। ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଶୋଇବା ପୂର୍ବରୁ ମହୁ ଚାଟିଲେ ଭଲ ନିଦ ହୋଇଥାଏ। ଚଣା ଡାଲିକୁ ପେଶି ଏହାର ପେଷ୍ଟକୁ ମୁହଁରେ ଲଗାଇଲେ ବ୍ରଣ ଦୂର ହୋଇଥାଏ। ଇଏ ଥିଲା ଆଜିର ନିରୋଗ ଜୀବନର କଳା ବା କିଛି ହେଲ୍ଥ ଟିପ୍ସ। ଆଗକୁ ଏଇଭଳି ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।